ବନ୍ଧୁଗଣ ଆଜି ଗୋଟେ ସାଧାରଣ ଦିନ ନୁହେଁ, ଆଜି ହେଉଛି ପ୍ରଭୁ ବିଶ୍ୱକର୍ମାଙ୍କର ଜୟନ୍ତୀ, ତାଙ୍କର ପୂଜା। ବିଶ୍ୱକର୍ମା ମାନେ ଯିଏ ବିଶ୍ୱକୁ ରଚିଛନ୍ତି, ଯିଏ ବିଶ୍ୱକୁ ବନେଇଛନ୍ତି ତାଙ୍କର ଆୟୁଧ ଧାରଣ କରି। ଆଉ ମୁଁ ଆଜି ଧନ୍ୟବାଦ ଦେବି ଏ ମଞ୍ଚରୁ କି ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁମାନେ ତାଙ୍କର ହାତରେ ଆୟୁଧ ଧରିକି ଭାରତ ବର୍ଷକୁ ନିର୍ମାଣ କରୁଛନ୍ତି, ଆଜି ତାଙ୍କ ପାଇଁ ବିଶ୍ୱକର୍ମା ଯୋଜନା ଆରମ୍ଭ କରିଛନ୍ତି, ତାହା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ପ୍ରଣାମ। ତତ୍ସଙ୍ଗେ ଆଜି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ମଧ୍ୟ, ସେଥିପାଇଁ ମୁଁ ସମସ୍ତଙ୍କୁ ଆଜି ନିବେଦନ କରିବି କି ଆମେ ଥରେ ଜୟ ଜଗନ୍ନାଥ କହି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘାୟୁ ହୁଅନ୍ତୁ, ଯଶସ୍ୱୀ ହୁଅନ୍ତୁ, ଆଉ ମା ଭାରତୀଙ୍କ ପାଇଁ ସଦାବେଳେ ସେବାରତ ରୁହନ୍ତୁ, ଏ କାମନା ଆମେ ପୁଣ୍ୟଭୂମିରୁ ପୁରୁଷୋତ୍ତମ କ୍ଷେତ୍ରରୁ ଜୟ ଜଗନ୍ନାଥ କହିକି କହିବା। ଜୟ ଜଗନ୍ନାଥ। ମୁଁ ମନେ କରୁଛି ଏ ଆଶୀର୍ବାଦ ଏ ପୁଣ୍ୟଭୂମିରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଯଥାଶୀଘ୍ର ପହଞ୍ଚିବ, ଆଉ ସେ ଆହୁରି ସଫଳ ହେବେ। ଆଜି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଇଛି ବିଶ୍ୱକର୍ମା ଯୋଜନା, ଆ ବିଷୟରେ ବିସ୍ତାରରେ ପ୍ରଧାନମନ୍ତ୍ରୀ ଏବଂ ଆମର କେନ୍ଦ୍ରୀୟ ମନ୍ତ୍ରୀ କହିବେ, କିନ୍ତୁ ବହୁତ ଚୁମ୍ବକରେ ଅତି ସଂକ୍ଷେପରେ ମୁଁ ଆପଣମାନଙ୍କୁ ଜଣାଇଦେବା ପାଇଁ ଚାହେଁ କି ଏ କାର୍ଯ୍ୟକ୍ରମ କ'ଣ, ଏ ଯୋଜନା କ'ଣ। ବିଶ୍ୱକର୍ମା ଯୋଜନା କେତେ ପଇସା କେନ୍ଦ୍ର ସରକାର ଲଗେଇବ? 13,000 କୋଟି ଟଙ୍କା ନରେନ୍ଦ୍ର ମୋଦି କେନ୍ଦ୍ର ସରକାର ବିଶ୍ୱକର୍ମା ଯୋଜନାରେ ଆଗାମୀ 5 ବର୍ଷରେ ଖର୍ଚ୍ଚ କରିବେ। କେତେ? 13,000 କୋଟି ଟଙ୍କା। ତା ମାନେ ଯେତେ ଆମର ବିଶ୍ୱକର୍ମା ବନ୍ଧୁ ଅଛନ୍ତି ସମସ୍ତଙ୍କୁ କିଛି ନା କିଛି ମିଳିବ, ଆପଣ ସମସ୍ତେ ଆଶ୍ୱସ୍ତ ରୁହନ୍ତୁ। ନମ୍ବର 2, ଏ କାର୍ଯ୍ୟକ୍ରମ କାହିଁକି ଆରମ୍ଭ କରାହେଲା? ଟ୍ରାନଜାକ୍ସନ ମାଧ୍ୟମରେ ଆପଣ ଗ୍ଲୋବାଲ ମାର୍କେଟିଂ କରିପାରିବେ, ତାହା ପାଇଁ ଡିଜିଟାଲ ପ୍ଲାଟଫର୍ମ ଦିଆ ହବ। ଆଉ ଷଷ୍ଠ ବେନିଫିଟ କ'ଣ ହବ? ଆପଣଙ୍କୁ ୱାର୍ଲ୍ଡ ମାର୍କେଟ, ଏତେ ସୁନ୍ଦର ମୂର୍ତ୍ତି ତିଆରି ହେଉଛି, ଏଇ ମୂର୍ତ୍ତି ଦିଲ୍ଲୀରେ 1,00,000 ଟଙ୍କାରେ ବିକ୍ରି ହେଉଛି, ମଧ୍ୟସ୍ଥି ମାନେ ପଇସା ଖାଉଛନ୍ତି, କିନ୍ତୁ ଆପଣଙ୍କୁ ଲାଭ ମିଳୁନି। ନରେନ୍ଦ୍ର ମୋଦି କହିଲେ ଚଳିବ ନାହିଁ, ଯେଉଁମାନେ ବଢ଼ିଆ କାରିଗର ପେଣ୍ଟିଂ କରୁଛନ୍ତି ରଘୁରାଜପୁରରେ, ଫାଇଦା ତାଙ୍କୁ ମିଳିବା କଥା, ତ ଡାଇରେକ୍ଟଲି ୱାର୍ଲ୍ଡ ମାର୍କେଟ ଆପଣଙ୍କୁ କେମିତି ଦିଆଯିବ, ତାହା ପାଇଁ ନରେନ୍ଦ୍ର ମୋଦି ଚିନ୍ତା କରିକି ଆଜି ଏ ଯୋଜନା ଆରମ୍ଭ କରିଛନ୍ତି। ମୋତେ ଏତିକି କହିବାର ଥିଲା, ଆପଣମାନଙ୍କ ପାଇଁ ନରେନ୍ଦ୍ର ମୋଦି ଅହରହ ପରିଶ୍ରମ କରୁଛନ୍ତି, 24 ଘଣ୍ଟା ଚିନ୍ତା କରୁଛନ୍ତି, ଆପଣ ଶିଳ୍ପକାରମାନେ କେମିତି ଆଗକୁ ବଢ଼ିବେ। ଆଉ ମୁଖ୍ୟତଃ ମନେ ରଖନ୍ତୁ, ଇଏ ସମସ୍ତେ ହେଉଛନ୍ତି ପିଛଡ଼ା ଜାତି ଲୋକ, ଯେଉଁମାନେ ବହୁ ବର୍ଷ ଧରିକି ପଛେଇକି ରହିଯାଇଛନ୍ତି, ତାଙ୍କୁ କେମିତି ଆଗକୁ କରାହବ, ତାହା ପାଇଁ ନରେନ୍ଦ୍ର ମୋଦି ଚିନ୍ତା କରୁଛନ୍ତି। ଆମେ ସମସ୍ତେ ନରେନ୍ଦ୍ର ମୋଦି କେମିତି ଦୀର୍ଘାୟୁ ହେବେ ତାହା ପାଇଁ ଚିନ୍ତା କରିବା, ଆପଣ ସମସ୍ତେ କେମିତି ଲାଭାନ୍ୱିତ ହେବେ ତାହା ପାଇଁ ଚିନ୍ତା କରିବା। ଏତିକି କହିକି ମୁଁ ମୋର ବକ୍ତବ୍ୟ ସମାପ୍ତ କରିବି, ଆଉ ସମସ୍ତଙ୍କୁ ମୁଁ ନିବେଦନ କରିବି ଯଥାଶୀଘ୍ର ରେଜିଷ୍ଟ୍ରେସନ ଆରମ୍ଭ ହେବ। ରେଜିଷ୍ଟ୍ରେସନ ଯେତେବେଳେ ଆରମ୍ଭ ହେବ, ଆପଣ ସମସ୍ତେ ରେଜିଷ୍ଟର ହେବା ପାଇଁ ନିଜର ଯାହା ଯାହା କାଗଜ ଦରକାର ତାକୁ ନେଇକି ଆସିବେ। ଆସିବେ ତ? କ'ଣ ହଁ ତ ଧୀରେ କିନ୍ତୁ ଶୁଭିଲା, ସମସ୍ତେ ରେଜିଷ୍ଟ୍ରେସନ ପାଇଁ ଆସିବେ। ଭାରତ ମାତା କି? ଭାରତ ମାତା କି?